ଦେଖନ୍ତୁ, ଆପଣ ମାନେ ଦେଖୁଥିବେ ସମସ୍ତେ ତାଙ୍କର ଭଲ ପାଇବା, କୋରେଇର ମା, ମାଉସୀ, ଭାଇ, ଭଉଣୀ ସମସ୍ତେ ଏଇଠି ଆସିଛନ୍ତି। ଏଇ ଭଲ ପାଇବା ସବୁକିଛି କହିଦେଉଛି। ଆଉ ସିଏ ମୋ ଶ୍ୱଶୁର ବି ସମସ୍ତେ ବହୁତ କିଛି କାମ କରିଛନ୍ତି। ମୁଁ ଏଇଠି ଘରେ ରହିଲେ ସମସ୍ତେ ଆସନ୍ତି, ବେଶୀ ମାନେ ଭଉଣୀମାନେ, ମାଆମାନେ ମାନେ ଆସନ୍ତି, ମୋ ସାଙ୍ଗେ ଗପ କରିକି ବି ଯାଆନ୍ତି, ସୁଖ ଦୁଃଖ କଥା ବି ସେ କରୁଛି ସବୁ। ଯଦି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରିଥିବେ, ସୁଯୋଗ ଦେଉଥିବେ, ତ ମୁଁ ନିଶ୍ଚୟ ଲଢ଼େଇ କରିବାକୁ ଚାହେଁ। ହଁ, ଯଦି ସୁଯୋଗ ତ ମିଳେ ତାହେଲେ ନିଶ୍ଚିତ ମୁଁ ମଇଦାନକୁ ମୁଁ ଓହ୍ଲେଇବି, ଆଉ କୋରେଇବାସୀର ସେବା ପାଇଁ ମୁଁ ଲଢ଼େଇ କରିବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।